ଲକ୍ଡାଉନ୍ ଘୋଷଣା ହେବା ପରଠାରୁ ଲକ୍ଷାଧିକ ପ୍ରବାସୀ ଶ୍ରମିକ ବାହାର ରାଜ୍ୟମାନଙ୍କରେ ଅଟକ ରହିଛନ୍ତି। ସେମାନଙ୍କୁ ପ୍ରଶାସନ ଫେରାଇ ଆଣିବା ନେଇ ପ୍ରୟାସ ଜାରି ରଖିଛି। ବିଶାଖାପାଟନମରୁ ସାଇକେଲ ଯୋଗେ ସୁବର୍ଣ୍ଣପୁର ଜିଲ୍ଲା ତରଭା ରାସ୍ତା ଦେଇ 12 ଜଣ ପ୍ରବାସୀ ଶ୍ରମିକ ଝାଡ଼ଖଣ୍ଡ ଅଭିମୁଖେ ବାହାରିଥିବା ଆଜି ସକାଳୁ ଦେଖିବାକୁ ମିଳିଛି। ଏମାନେ ଗତ 8 ତାରିଖରୁ ସାଇକେଲ ଯୋଗେ ବିଶାଖାପାଟନମରୁ ବାହାରି ତରଭା ଆସୁଥିବା ରାସ୍ତାରେ ସ୍ୱର୍ଗତ ଛକରେ କିଛି ଲୋକ ସେମାନଙ୍କୁ ଭେଟିଥିଲେ। ସେମାନେ ତୁରନ୍ତ ତରଭା ପୁଲିସକୁ ଏନେଇ ସୂଚନା ପ୍ରଦାନ କରିଥିଲେ। ତରଭା ପୁଲିସ ହାବିଲଦାର ବୃନ୍ଦାବନ ପଞ୍ଚବିହାର ଓ ଏନ୍ଏସିର କିଛି କର୍ମଚାରୀ ସେମାନଙ୍କୁ ତରଭା ବାଇପାସରେ ଅଟକ ରଖି ପଚରାଉଚରା କରିଥିଲେ। ଗତ କିଛି ଦିନ ତଳେ ବିଶାଖାପାଟନମର ଗୋଟିଏ କାରଖାନାରେ ଗ୍ୟାସ୍ ଲିକ୍ ହୋଇଥିଲା, ଫଳରେ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ସହ ବହୁ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ଏହି 12 ଜଣ ଶ୍ରମିକ ସେହି କାରଖାନାର ଆଖପାଖରେ ଥିବା କାରଖାନାରେ କାମ କରୁଥିବା ପ୍ରକାଶ କରିଥିଲେ। ସେମାନଙ୍କ ନିକଟସ୍ଥ କାରଖାନାର ଗ୍ୟାସ୍ ଲିକ୍ ହେବା ପରେ ତାଙ୍କ କମ୍ପାନୀ ପକ୍ଷରୁ ବାହାରି ଯାଇ ନିଜ ଘରକୁ ଫେରିବା ପାଇଁ କୁହାଯାଇଥିଲା। ଶ୍ରମିକମାନେ ଘରକୁ ଫେରିବା ପାଇଁ 1 ମାସ ପୂର୍ବରୁ ସରକାରଙ୍କଠାରେ ନିବେଦନ କରିଥିବା ପ୍ରକାଶ କରିଥିଲେ, ହେଲେ ଫଳ ଶୂନ। ତେଣୁକରି ଏହି ଶ୍ରମିକମାନେ କିଛି ବାଟ ଅତିକ୍ରମ କରି ବିଶାଖାପାଟନମରୁ ଗୋଟିଏ ଗୋଟିଏ ସାଇକେଲ କିଣି ଝାଡ଼ଖଣ୍ଡ ଅଭିମୁଖେ ଗତ 8 ତାରିଖରୁ ଯାତ୍ରା ଆରମ୍ଭ କରିଥିବା ପ୍ରକାଶ କରିଥିଲେ। ତରଭା ଏନ୍ଏସି କର୍ମଚାରୀ ସେମାନଙ୍କୁ 2 ପ୍ୟାକେଟ୍ ବିସ୍କୁଟ୍ ଓ 2 ଗୋଟି ପାଣି ପାଉଚର ବ୍ୟବସ୍ଥା କରିଥିଲେ। ଏ ନେଇ ଆମେ ସ୍ଥାନୀୟ ତହସିଲଦାର ଓ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରିବାରୁ ସେମାନଙ୍କୁ ସୁରକ୍ଷା ଯୋଗାଇ ନିଜ ଜିଲ୍ଲା ପାରି କରିଦେବା ନେଇ କୁହାଯାଇଥିଲା। ଏଭଳି ଖରାରେ ଏତେ ବାଟ ସାଇକେଲ ଯୋଗେ ଫେରିବା ସମୟରେ ଅଂଶୁଘାତରେ ଯଦି କାହାର ମୃତ୍ୟୁ ହୋଇଥାଏ, ତେବେ ସେଥିପାଇଁ ଦାୟୀ କିଏ ହେବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। विशाखापटना से आ रहे हैं, झारखंड जा रहे हैं, ठीक है। पेंडुर्थी में रहते थे, वहाँ काम करते थे। जो फैक्ट्री गैस वाला लीकेज हुआ उसके अगल बगल में काम करते थे। जब वहाँ से बोला कि अपना झारखंड चल जाओ, तो हम लोग वहाँ से निकल गए 8 तारीख को और अभी जा रहे हैं। रास्ते में आपको कोई दिक्कत? रास्ते में कोई दिक्कत नहीं, कोई परेशानी नहीं। जहाँ देखें वहाँ तक हमको हेल्प करते ही आ रहा है और अभी भी हेल्प कर रहे हैं। आपका नाम बताओ? मेरा नाम कपिल कुमार माथुर है।